नमस्कार, जय जगन्नाथ। मो भाषा मो साहित्य चैनल को समस्त को स्वागत। एबे आमे कवि बलराम दास द्वारा लिखित कविता परशुराम भेटर तृतीय भाग आलोचना करिबा। कवितार द्वितीय भाग में आम पढ़ी जे परशुराम ऋषि जिते बड़े बणमधुर बाहर से कौन है कविता रूप वर्णना करे कौन प्रधान करणना करारण करणना करें पढ़ी एवं देखा कवि आउ कौन वर्णना कर। समुद्र कूले कि अगस्त्य आसी हुए देखिन सैन्य कले महाबये। समुद्र कूल को काले अगस्त ऋषि आसीगले भाविकी देखिण सैन्य जे कले महाबये। दशरथ समस्त सैन्य सामंत भय थर हर हेले। प्रलय अनल प्रायक दिशई सूर्य देवता के मेदिनी की आसई। प्रलय अनल प्रायक दिशई एमती दिशुला जमी प्रलयर निय चारे हुतु हुतु हो जलुची। सूर्य देवता की मेदिनी की आसई से प्रलयर निया को देखी सैन्य सामंत मैंने भावुले काले सूर्य देवता पृथ्वी पृष्ठ को पड़ आसिले कि। सैनी पलाई जाई कहिले रूपवर बड़ ओगाड़ अछई देव पशुधर। सैनी पलाई जाई कहिले रूपवर सेठ सैन्य मैंने कौन कले सब बाहरिक राजा दशरथ पाख को पलाइले। बड़ ओगाड़ अछई देव पशुधर एवं कहिले जे हे रूपवर बा हे राजा परशुराम ऋषि बाट ओकाड़ी आगे ठिया होती। शुणी दशरथर उड़ई साहस शरीर कंपई खर निश्वास। शुणी दशरथर उड़ई साहस सैन्य सामंत यहीपरी कथा शुणिकी परशुराम ऋषि आगे जगिंट यही कथा शुणिकी दशरथ कौन है साहस उड़ीगला। शरीर कंपई खर निश्वास एवं दशरथ डरिकी जोर से निश्वास बोवाक लगला और डरिकी खाली शरीर खाली थरवाक लगला। बिही सुमरी कपाड़े हाथ मारई वशिष्ठ मुख चाई सुकोजे करई। बिही सुमरी कपाड़े हाथ मारई दशरथ कौन कले खाली बिही को स्मरणा कले विधाता स्मरण करके कपाड़े खाली हाथ मारुछंती। वशिष्ठ मुख चाह सुकुजे करई एवं वशिष्ठ ऋषि मुख चाहिए दुख प्रकाश कर कहले कौन कहले भो मुनि शुणिल कि विपरीत बाणी आगे उगाड़ीच अछई परशुमणि। भो मुनि शुणिल कि विपरीत बाणी भो मुनि माने हे मुनि यही विपरीत बाणी शुणिले तो आपण शुणिले तो आगरे परशुराम कौन करछन्दि आगे उगाड़ीन अछई परशुरामणि। परशुराम आगरे बाट उगाड़ी अछन्दि किंपा ओइले जे कारण एथे किस एथे को उपाय मते कह ब्रह्मशेष। वशिष्ठ को आहरी दशरथ कहते किंपा ओइले से कौन पे एथे को आसिले कारण एथे किस आर कारण कौन से एठिक आसा पचे कारण कौन एथे को उपाय मते कह ब्रह्मशेष। हे ब्रह्मशेष बा हे वशिष्ठ ऋषि ब्रह्मांकर शिष्य जदि जानी ताहले मते यार कारण कौन कह से कौन पे एठिक आसी। ऋषभर हो अछई पुण आसी ये मोहर पुत्र को नपुण जाइनासी। से मन मन आहरी डरीगले से भावुंत दशरथ वशिष्ठ को कहते जे रोष भर हो अछई पुणी आसी से पुणी राग मन आसी ये मोहर पुत्र को नपुण जाइनासी। दशरथ वशिष्ठ ऋषि को कहते जे से तो क्षत्रिय मान को मारिक शेष करदे से पुणी मो पु मान मारे आसी ना तो कि बुद्धि करी कहसी विचारी शुणिना बोलई वशिष्ठ तपचारी। कि बुद्धि करी कहसी विचारी मुझे कौन करी मत कह मत उपाय बतातु बोली वशिष्ठ ऋषि को दशरथ पचारुणीण बोलई वशिष्ठ तपचारी। दशरथंर यहीपर वाक्य शुणिकी वशिष्ठ ऋषि कहते जे परशु अलाक विरतुर शुणी चाल प्रबोध करवा नूपमणि। परशु अलाक विरतुर शुणी परशुराम विरतुर अर्थात वीरबाजी शुणिकी एठाक आसी चाल प्रबोध करवा नूपमणि। हे राजा आम चाल प्रबोध करवा प्रवर्तवा राग को शांत कराइबा। जीवन उपसर्ग देखिलु तु आज प्रत्यक्ष आस ते फलिला महाराज। वशिष्ठ ऋषि पुणी दशरथ राजा कहते जे तुम्हें जमी उपसर्ग गुड़ाक देखी अशुभ लक्षण गुड़ाक देखी अशुभ संकेत गुड़ाक देखी प्रत्यक्ष आसी ते फलिला महाराज। हे महाराज तुमको सेटाक प्रत्यक्ष आसिक फलीगला। मुहिजे बोली पशु एत थी ताकूत भेट न हुईले भल हो। वशिष्ठ ऋषि पुणी कहते परशुराम को जे मुहिजे बोली पशु एत थी मुझे ना परशुराम ये अच्छा ताकूत भेट न हुईले भल हो जी आम सहित ये भेट न हुए ताहले भल हम बोली मुझे तुमको आगु ही कहीदी ना।
ଦୈବର କଥାକେ କରିବ ଆନ ଚାଲ ପ୍ରଭୁ ଦିବା ରେଣୁକାନନ୍ଦନ। ଆହୁରି କ'ଣ କହୁଛନ୍ତି, ଦୈବର କଥାକେ କରିବ ଆନ, ଅର୍ଥାତ୍ କ'ଣ, ବିଧାତା ଯାହା ଭାଗ୍ୟରେ ଲେଖିଥିବେ ତାହା ହିଁ ଘଟିବ, ତାକୁ କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ। ଚାଲ ପ୍ରଭୁ ଦିବା ରେଣୁକା ନନ୍ଦନ, ଆମ ପାଖରେ ଗୋଟିଏ ହିଁ ରାସ୍ତା ଅଛି, ଚାଲ ଏବେ ଯାଇକିରି ଆମେ ରେଣୁକାନନ୍ଦନ ମାନେ କି ପର୍ଶୁରାମ, ପର୍ଶୁରାମକୁ ଯାଇକିରି ଆମେ କ'ଣ କରିବା, ପ୍ରବୋଧ ଦେବା, ଅର୍ଥାତ୍ ତାଙ୍କୁ ଶାନ୍ତ କରିବା, ତାଙ୍କୁ ସନ୍ତୁଷ୍ଟ କରିବାରେ ଆମେ ଲାଗିଯିବା। କଥା ହୁଏନ୍ତଣ ମିଳିଲା ପଶୁଧାରୀ, କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ। ଏଇ ବସିଛ ଋଷି ଏବଂ ଦଶରଥ ଏପରି କଥା ହେଉଛନ୍ତି, ସେହି ସମୟରେ କ'ଣ ହେଇଛି, କଥା ହୁଏନ୍ତଣ ମିଳିଲା ପଶୁଧାରୀ, ୟାଙ୍କାନ ଭିତରେ କଥାବାର୍ତ୍ତା ଚାଲିଛି, ସେହି ସମୟରେ କ'ଣ ହେଇଛି, ତାଙ୍କ ସମ୍ମୁଖରେ ପର୍ଶୁରାମଙ୍କର ଆବିର୍ଭାବ ହୋଇଯାଇଛି। କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ, ସେ ଯେଉଁ କୋଠାଟା ଧରିଥିଲେ ତାହା କ'ଣ ହେଇଛି, କାଳଦଣ୍ଡ ପ୍ରାୟ ଲାଗୁଛି, ଅର୍ଥାତ୍ ଯମ ଭଳିଆ ଲାଗୁଛି, ଯମଦଣ୍ଡ ଭଳିଆ ଲାଗୁଛି। କୋପ କରିଣ କାମୁଡ଼ଇ ଅଧର, ରାଗେଣ ଦେହ କମ୍ପଇ ଥରହର। ସେ କ'ଣ କରିଛନ୍ତି, କୋପ କରିଣ କାମୁଡ଼ଇ ଅଧର, ପର୍ଶୁରାମ ଏତେ ମାତ୍ରାରେ ରାଗିଯାଇଛନ୍ତି ଯେ ତାଙ୍କ ଓଠକୁ ସେ କ'ଣ କରିଛନ୍ତି, କାମୁଡ଼ିକି ଧରିଛନ୍ତି, ଅଧର ମାନେ ଓଠ। ରାଗେଣ ଦେହ କମ୍ପଇ ଥରହର, ଏତେ ମାତ୍ରାରେ ରାଗିଛନ୍ତି ଯେ ରାଗରେ ଖାଲି ତାଙ୍କ ଦେହ ଖାଲି କମ୍ପନରେ ଥରହର ହେଉଛି। ଦେଖି ଦଶରଥ ଯାନରୁ ଉତୁରି ଭୃଗପତି ଚରଣେ ନମସ୍କାର କରି। ଦେଖି ଦଶରଥ ଯାନରୁ ଉତୁରି ମାନେ ପର୍ଶୁରାମଙ୍କର ଏତେ ମାତ୍ରାରେ ରାଗ ଦେଖିକିରି ତାକୁ ଶାନ୍ତ କରିବା ପାଇଁ କ'ଣ କରିଛନ୍ତି ଦଶରଥ, ନା ଯାନରୁ ଉତରି, ଏହା ଦେଖିକି ଦଶରଥ କ'ଣ କଲେ, ନିଜ ରଥରୁ ତଳକୁ ଓହ୍ଲାଇଲେ ଏବଂ ଭୃଗୁପତି ଚରଣରେ ନମସ୍କାର କରି। ଭୃଗୁପତି ଅର୍ଥାତ୍ କିଏ, ପର୍ଶୁରାମ, ପର୍ଶୁରାମଙ୍କ ଚରଣରେ ପଡ଼ି କ'ଣ କଲେ, ନମସ୍କାର ଜଣାଇଲେ ବା ମୁଣ୍ଡିଆ ମାରିଲେ। ପୁଣ ଉଠେଇ ପୁଣ ପାଦେ ପଡ଼ଇ, କାର୍ପୁଣ ହୋଇ ବେନିକର ଯୋଡ଼ଇ। ପୁଣ ଉଠେଇ ପୁଣ ପାଦ ପଡ଼ଇ, ଯେହେତୁ କି ଦଶରଥ ଡରି ଯାଇଥିଲେ, ପର୍ଶୁରାମ ଏତେ ମାତ୍ରାରେ ରାଗିଯାଇଛନ୍ତି, ତାଙ୍କ ରାଗକୁ କମେଇବା ପାଇଁ ଚାହୁଁଥିଲେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଶରଥ କ'ଣ କଲେ, ବାରମ୍ବାର ତାଙ୍କ ପାଦରେ ପଡ଼ୁଥିଲେ ଉଠୁଥିଲେ, ପୁଣି ଉଠେଇ ପୁଣି ପାଦେ ପଡ଼େ, ତାଙ୍କ ପାଦ ତଳେ ବାରମ୍ବାର ପଡ଼ୁଥିଲେ ଉଠୁଥିଲେ ପଡ଼ୁଥିଲେ ଉଠୁଥିଲେ। କାର୍ପୁଣ ହୋଇ ବେନିକର ଯୋଡ଼ାଇ, କାର୍ପୁଣ ହୋଇ ମାନେ କ'ଣ, କାକୁସ୍ତ ହୋଇକିରି ଏବଂ ବେନିକର ଅର୍ଥାତ୍ ଦୁଇ ହସ୍ତକୁ ଯୋଡ଼ିକି କହିଲେ, ଭୋ ମୁନି ଦିଶିଲା ଇଏ ମୋହର ପୁଣ୍ୟ, ଯେଉଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ। ସେ କ'ଣ କହୁଛନ୍ତି, ଦଶରଥ ତାଙ୍କ ରାଗକୁ ସନ୍ତୁଷ୍ଟ କରିବା ପାଇଁ କହୁଛନ୍ତି, ଭୋ ମୁନି ଦିଶିଲା ଇଏ ମୋହର ପୁଣ୍ୟ, ହେ ମୁନି ମୁଁ କେତେ ପୁଣ୍ୟ କରିଥିଲି ଯେ ମୁଁ ଆଜି କ'ଣ କରିଥିଲି, ଯେଉଁ ଦେଖିଲି ମୁଁ ଯମଦଗ୍ନିର ନନ୍ଦନ, ମୁଁ କେତେ ପୁଣ୍ୟ କରିଥିଲି ଯେ ମୁଁ ଆଜି ଯମଦଗ୍ନିର ନନ୍ଦନ ବା ଯମଦଗ୍ନିଙ୍କ ପୁତ୍ରକୁ ଆଜି ଦେଖିବାକୁ ପାଇଲି, ମୋର କେତେ ପୁଣ୍ୟ ଯେ ଆଜି ମୁଁ ପର୍ଶୁରାମଙ୍କୁ ଭେଟ ପାଇଲି ବୋଲି ଦଶରଥଙ୍କ ପାଦ ତଳେ ପଡ଼ିକି କହୁଛନ୍ତି। ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ, କ୍ଷେତ୍ରୀଙ୍କର ଯମ ତପେଣ ଗରିଷ୍ଠ। ତାଙ୍କର ରାଗକୁ ଥଣ୍ଡା କରିବା ପାଇଁ, ଶାନ୍ତ କରିବା ପାଇଁ ଏବଂ ତାଙ୍କୁ ପ୍ରଶମିତ କରିବା ପାଇଁ ଆମର ଦଶରଥ କହୁଛନ୍ତି ପର୍ଶୁରାମକୁ କ'ଣ, ଭୃଗୁକୁଳ ମଣ୍ଡନ, ଭୃଗୁକୁଳ ମଣ୍ଡନ ମାନେ କ'ଣ, ଭୃଗୁକୁଳକୁ ଯେ ଉଦ୍ଧାର କରିଥିଲେ ସେ ହେଉଛନ୍ତି ଆପଣ, ତପିଙ୍କର ଶ୍ରେଷ୍ଠ, ତପିମାନଙ୍କ ଭିତରେ ଆପଣ ହିଁ ହେଉଛନ୍ତି ଶ୍ରେଷ୍ଠ। କ୍ଷେତ୍ରୀଙ୍କର ଯମ, କ୍ଷେତ୍ରୀଙ୍କ ମାନେ କ୍ଷେତ୍ରୀୟମାନଙ୍କର ଆପଣ ହେଉଛନ୍ତି ଯମ ବା କ୍ଷେତ୍ରୀୟମାନଙ୍କୁ ଯିଏ ମୃତ୍ୟୁ ଦିଅନ୍ତି ସେ ହେଉଛନ୍ତି ଆପଣ। ତପେଣ ଗରିଷ୍ଠ, ତପେଣ ମାନେ କ'ଣ, ଯିଏ ତପ ସାଧନା କରନ୍ତି, ତପିମାନଙ୍କ ଭିତରେ ମଧ୍ୟ ଆପଣ ହେଉଛନ୍ତି ଶ୍ରେଷ୍ଠ। ପ୍ରାକର୍ମେଣ ସାଚା ଗରିଷ୍ଠ ଈଶ୍ୱର ବଳେଣ ଅକଳିତ କୃପେଣ କୃପାର। ଏଠି ପର୍ଶୁରାମଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ରାଗକୁ ସନ୍ତୁଷ୍ଟ କରିବା ପାଇଁ ଏଠି ଦଶରଥ ଆହୁରି କ'ଣ କହୁଛନ୍ତି, ପ୍ରାକର୍ମେଣ ସାଚା, ପ୍ରାକର୍ମେଣ ସାଚା ମାନେ କ'ଣ, ସତ୍ୟନ୍ୟାୟ କାର୍ଯ୍ୟ କରିବାରେ ଆପଣ ହେଉଛନ୍ତି ତତ୍ପର। ଗରିଷ୍ଠ ଈଶ୍ୱର, ଈଶ୍ୱରଙ୍କଠାରେ ଯେତିକି ଶକ୍ତି ଅଛି ତାର ଶକ୍ତି ଆପଣଙ୍କ ପାଖରେ ଅଛି। ବଳେଣ ଅକଳିତ କୃପେଣ କୃପାର, ବଳରେ ମଧ୍ୟ ଆପଣଙ୍କୁ କେହି କଳନା କରିପାରିବ ନାହିଁ ଏବଂ କୃପେଣ କୃପାର, ଏମିତିକି ଆପଣ କୋପ କରିଲେ ବି ତାହା ପ୍ରଚଣ୍ଡ ହୋଇଥାଏ। ଏହିପରି ବିଭିନ୍ନ କଥା କହି ଦଶରଥ ପର୍ଶୁରାମଙ୍କୁ ପ୍ରଶମିତ କରିବା ପାଇଁ ବା ରାଗକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ସେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ରାଗକୁ ସନ୍ତୁଷ୍ଟ କରିବା ପାଇଁ, ତାହା ଆମେ ପରବର୍ତ୍ତୀ ଆଲୋଚନାରେ ପଢ଼ିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ରହୁଛି, ଧନ୍ୟବାଦ।